ଆଜି ଆମେ ଏକ ଏଭଳି ମାମଲାର ଗଭୀରକୁ ଯିବା ଯେଉଁଠି ଗୋଟିଏ ସାଧାରଣ ଦିଶୁଥିବା ଘର ଭିତରେ ଏକ ଭୟଙ୍କର ସତ ଲୁଚି ରହିଥିଲା। ଏହା ଏକ ଏମିତି କାହାଣୀ ଯାହା ଆମକୁ ସମ୍ପର୍କ ଏବଂ କ୍ରୋଧର ପରିଣାମ ବିଷୟରେ ପୁଣିଥରେ ଭାବିବାକୁ ବାଧ୍ୟ କରିବ। ଏଇ ଗୋଟିଏ ଲାଇନ୍, ଏହା ପଛରେ ଲୁଚି ରହିଛି ପୂରା କାହାଣୀ। ସେଇ ଡ୍ରମ୍ ଭିତରେ କେବଳ ଗୋଟେ ସତ ନୁହେଁ, ବରଂ ଗୋଟେ ସମ୍ପର୍କର ଭୟଙ୍କର ଅନ୍ତ ମଧ୍ୟ ଲୁଚି ରହିଥିଲା। ତେବେ ଆସନ୍ତୁ ଜାଣିବା ଏ କାହାଣୀର ଆରମ୍ଭ କେମିତି ହେଲା। କାହାଣୀର କେନ୍ଦ୍ରରେ ଥିଲେ ଏକ ଦମ୍ପତି ଯେଉଁମାନଙ୍କର ଜୀବନ ବାହାରକୁ ଦେଖିଲେ ଏକଦମ ସାଧାରଣ ଲାଗୁଥିଲା। ଜାଣନ୍ତି, ପଡ଼ୋଶୀ ହୁଅନ୍ତୁ କି ସମ୍ପର୍କୀୟ, ସମସ୍ତଙ୍କ ପାଇଁ ସେମାନେ ଥିଲେ ଏକ ଆଦର୍ଶ ଯୋଡ଼ି। ଗୋଟେ ସୁନ୍ଦର ଘର, ଏକ ସ୍ଥିର ଜୀବନ, ସବୁକିଛି ଠିକ୍ଠାକ୍ ଚାଲିଥିଲା ବୋଲି ସମସ୍ତେ ଭାବୁଥିଲେ। କେହି କଳ୍ପନା ସୁଦ୍ଧା କରିନଥିଲେ ଯେ ଏହି ହସ ପଛରେ କ'ଣ ଲୁଚି ରହିଛି। କିନ୍ତୁ ସେଇ ବନ୍ଦ କବାଟ ପଛରେ ଯେଉଁ ଖେଳ ଚାଲିଥିଲା ତାହା ସମ୍ପୂର୍ଣ୍ଣ ଅଲଗା ଥିଲା। ବାହାର ଦୁନିଆ ପାଇଁ ଥିବା ସେହି ଖୁସିର ମୁଖା ପଛରେ ଭିତରେ ଭିତରେ ଏକ ବଡ଼ ଝଡ଼ ମୁଣ୍ଡ ଟେକୁଥିଲା। ପ୍ରଶ୍ନ ଉଠୁଛି, ଏତେ ଭଲ ଦିଶୁଥିବା ସମ୍ପର୍କରେ ଫାଟ ଆସିଲା କେମିତି? କେମିତି ଛୋଟ ଛୋଟ କଥା ଏକ ବଡ଼ ବିପଦର କାରଣ ପାଲଟିଗଲା? ଦେଖନ୍ତୁ, ଆରମ୍ଭ ହୋଇଥିଲା ଖୁବ୍ ସାମାନ୍ୟ କଥାରୁ, ଯାହା ପ୍ରାୟ ସବୁ ସମ୍ପର୍କରେ ହୁଏ। କିନ୍ତୁ ଧୀରେ ଧୀରେ ଏହି ଛୋଟ ଝଗଡ଼ାଗୁଡ଼ିକ ପ୍ରତିଦିନର କଳହରେ ବଦଳିଗଲା, ଆଉ ଏହା ହିଁ ସମ୍ପର୍କର ମୂଳଦୁଆକୁ ଦୁର୍ବଳ କରିଦେଉଥିଲା। ଆଉ ତାପରେ ଆସିଲା ସେହି ମୋଡ଼, ଏକ ଏମିତି ସମୟ ଯେଉଁଠୁ ପଛକୁ ଫେରିବାର ଆଉ କୌଣସି ବାଟ ନଥିଲା। ପରିସ୍ଥିତି ଧୀରେ ଧୀରେ ହାତରୁ ଖସିବାକୁ ଲାଗିଲା। ଏହା ଗୋଟିଏ ଦିନରେ ହୋଇନଥିଲା। ଏହାର ଏକ କ୍ରମ ଥିଲା। ପ୍ରଥମେ ଛୋଟ ଯୁକ୍ତିତର୍କ, ତାପରେ ପ୍ରତିଦିନ ଝଗଡ଼ା, ଯାହାପରେ ସମ୍ପର୍କରେ ପ୍ରବଳ ତିକ୍ତତା ଆଣିଦେଲା, ଆଉ ଶେଷରେ ସବୁକିଛି ନିୟନ୍ତ୍ରଣ ବାହାରକୁ ଚାଲିଗଲା। ତେବେ ସେଇଦିନ, ସେଇ ଶେଷ ଦିନରେ ପ୍ରକୃତରେ ହେଲା କ'ଣ? କେଉଁ କଥା ସବୁକିଛିକୁ ସବୁଦିନ ପାଇଁ ବଦଳାଇ ଦେଲା? ଏବେ ଆମେ ପହଞ୍ଚିଛେ କାହାଣୀର ସବୁଠାରୁ ଭୟଙ୍କର ଅଧ୍ୟାୟରେ। ସେହି ଘଟଣା ଯାହା ସବୁକିଛିକୁ ଉଲ୍ଟା ପାଲଟ କରିଦେଲା। ସେଦିନର ଝଗଡ଼ା ଏତେ ବଢ଼ିଗଲା ଯେ ସବୁ ସୀମା ପାର କରିଗଲା। ରାଗର ଗୋଟିଏ ମୁହୂର୍ତ୍ତ ଆଉ ଗୋଟିଏ ଜୀବନ ସବୁଦିନ ପାଇଁ ଚାଲିଗଲା। ଏହା ଏକ ଏମିତି ଭୁଲ ଥିଲା ଯାହାକୁ ସୁଧାରିବାର କୌଣସି ସୁଯୋଗ ହିଁ ନଥିଲା। ଯେତେବେଳେ ଜଣେ ଏତେ ବଡ଼ ଅପରାଧ କରେ, ତାପରେ ଆସେ ଭୟ, ଧରାପଡ଼ିଯିବାର ଭୟ। ଆଉ ସେହି ଭୟରେ ମଣିଷର ବିଚାର ଶକ୍ତି କାମ କରେନି। ସେ କେବଳ ସତକୁ ଲୁଚାଇବାକୁ ଚେଷ୍ଟା କରେ। ଆଉ ସେହି ଚେଷ୍ଟାରେ ହିଁ ସ୍ୱାମୀଙ୍କ ମୃତଦେହକୁ ଗୋଟେ ପ୍ଲାଷ୍ଟିକ୍ ଡ୍ରମ୍ରେ ଲୁଚାଇ ଦିଆଗଲା। ଆମ କାହାଣୀର ସେହି ଡ୍ରମ୍ ଯାହା ଭିତରେ ଲୁଚି ରହିଥିଲା ଏକ ଭୟଙ୍କର ସତ। କିନ୍ତୁ କୁହନ୍ତି ନା, ସତ କେବେ ଲୁଚି ରହେନା। ବେଶୀ ଦିନ ଲାଗିଲାନି ଏହି ରହସ୍ୟ ଉପରୁ ଧୀରେ ଧୀରେ ପରଦା ଉଠିବାକୁ ଲାଗିଲା। ଦେଖନ୍ତୁ କେମିତି ଘଟଣା ଆଗକୁ ବଢ଼ିଲା। ପ୍ରଥମେ କିଛି ଦିନ ସବୁକିଛି ଶାନ୍ତ ଥିଲା, କିନ୍ତୁ ଯେତେବେଳେ ସ୍ୱାମୀଙ୍କୁ ଅନେକ ଦିନ ଧରି ଦେଖିବାକୁ ମିଳିଲା ନାହିଁ, ପଡ଼ୋଶୀଙ୍କ ମନରେ ସନ୍ଦେହ ଆସିଲା। ଆଉ ସେହି ସନ୍ଦେହ ହିଁ ଶେଷରେ ପୋଲିସକୁ ସେହି ଘରର କବାଟ ପର୍ଯ୍ୟନ୍ତ ନେଇ ଆସିଲା। ଏବେ ଆସିଲା ସେହି ମୁହୂର୍ତ୍ତ ଯେତେବେଳେ ସବୁ ରହସ୍ୟ ଉପରୁ ପର୍ଦ୍ଦା ଉଠିଲା ଏବଂ ନିରାଟ ସତ୍ୟ ସମସ୍ତଙ୍କ ସାମ୍ନାରେ ଥିଲା। ଘଟଣାକ୍ରମ ବହୁତ ଶୀଘ୍ର ଆଗକୁ ବଢ଼ିଲା। ପଡ଼ୋଶୀଙ୍କ ଖବର ପାଇ ପୋଲିସ ଘରେ ପହଞ୍ଚିଲା। ପଚରା ଉଚରା ବେଳେ ହିଁ ସେମାନଙ୍କ ଆଖି ସେହି ଡ୍ରମ୍ ଉପରେ ପଡ଼ିଲା। ଆଉ ଯେତେବେଳେ ଡ୍ରମ୍ ଖୋଲାଗଲା, ସେ ଭିତରର ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଏହି ପୂରା ଘଟଣାରୁ ଯଦି କିଛି ଶିଖିବାର ଅଛି, ତେବେ ତାହା ହେଉଛି ଏହି ଗୋଟିଏ କଥା: ରାଗକୁ ନିୟନ୍ତ୍ରଣ କରିବା ଜରୁରୀ, ନହେଲେ ଦିନେ ସେହି ରାଗ ଆମ ଜୀବନକୁ ନିୟନ୍ତ୍ରଣ କରିନେବ। ଶେଷରେ ଗୋଟିଏ କଥା ଭାବିବାକୁ ବାଧ୍ୟ କରେ। ରାଗରେ କୁହାଯାଇଥିବା କିଛି ଶବ୍ଦ ଯାହାକୁ ଆମେ ଆଉ ଫେରାଇ ଆଣିପାରୁନାହୁଁ, ସେଥିରୁ ଏଭଳି କେତେ ଯେ ଦୁର୍ଘଟଣା ଆରମ୍ଭ ହୁଏ। ଏହା ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ।